शुभम ଆବାସଟା ହେଉଛି ବେ ଆରେ ମୂଷା ନାଚୁଛନ୍ତି। ତ କରିବ ଏବେ ମା ଆଜ୍ଞା ଏପଟେ ମୂଷା କୁଆଡ଼େ ଯିବ ଘରୁ ରହବେ ଟାଇମ୍ ଦେଖିଲୁ କେତେଟା ହେଇଛି? ଦେଖୁନୁ ମୁଁ ମା ଆଜ୍ଞା ପଛରେ କିଏ? କ'ଣ ଏବେ ଆଜ୍ଞା ଆଇଲୁ ସେଟା କିଏ ବେ କିଏ ବି ସେଟା କିଉଡ଼ା ବେ କ'ଣ ବେ habe କିଉଡ଼ା ଦେଖିଆ ବେ ମା କିଏ କିଏ ଆଇବେ କିଉଡ଼ା ବେ ଆଉ କ'ଣ ଥିଲା ସେଇଟା? ମା କିଅ ରାଜ ଉପରେ ମା କ'ଣ? କିଏ ଏଇଠି ଖଡ଼ଖଡ଼ ହେଲା ହାରେ କୋଉଟା ଅଛି ଆଗରେ? ମା କିଏ ଯା ପଳେଆ ଯା ଆଉ ଟାଇମ୍ ନାହିଁ, ପଳା ଚା। ଏଇ ଘରେ ରହିଲେ ଭଲ ନାହିଁ। ମା ଇଏ ଭାତଟା ହେଇଛି ବେ କେତେଟା ଟାଇମ୍ ହେଲାଣି ବେ ଦେଖ ଘଣ୍ଟା ଅଛି, ଦେଖେଇ ଦଉନୁ? ଘଣ୍ଟା ଆଉ ଦେଖେଇ ଦେ। ନାଇଁ ବେ ରହ ମା ଇଏ ମୋ ମୁଣ୍ଡ ଓ ଭାଇ ସମାନେ ଘଣ୍ଟେ ବେ କିଉଁଟା ଆଜି ଯାହା ଦେଖିଲା ଯାହା ହବ। ଜୟ ଶ୍ରୀରାମ। କିଏ ରେ? କିଏ ଅଛ ଭାଇ ଯିଏ ଅଛ କବାଟଟା ଖୋଲ ଭାଇ ଟିକେ। କବାଟଟା ଖୋଲ ଟିକେ, ଆମେ ଜାଣୁ ତମେ ଅଛ ବୋଲି ଏଠି। କିଛି ଗୋଟେ ତ ସଂକେତ ଦିଅ। ମାଇ ମା ତୋର ଧରିଲାଣି ନାଇଁ ବେ ଚାପ ଯା ବେ ଏଇଟା ମା ଆଜ୍ଞା ଖଡ଼କିନା ହେଲା ବେ